ଗଞ୍ଜେଇର ଗଡ଼ ପାଲଟିଛି ଓଡ଼ିଶା। ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ, ଦିନକରେ 2 କୋଟିର ଗଞ୍ଜେଇ ଜବତ। ବାହାର ରାଜ୍ୟକୁ ଚାଲାଣ ହେଉଛି ଟନ୍ ଟନ୍ ଗଞ୍ଜେଇ। ରାୟଗଡ଼ାରୁ 1.5 କୋଟିର ଗଞ୍ଜେଇ ଜବତ, ବାହାର ରାଜ୍ୟକୁ ଚାଲାଣ ବେଳେ 200 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ ଏକ ପିଚୁ ବୋଝେଇ ଟ୍ରକ୍ରେ। ଅଭିନବ ଢଙ୍ଗରେ ହେଉଥିଲା ଗଞ୍ଜେଇ ଚାଲାଣ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଲିସ ଏବଂ ଅବକାରୀ ବିଭାଗ ଟ୍ରକ୍ଟିକୁ ଜବତ କରିଛି। ଆମେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ କରିଛୁ, ଆମର STF PS କେସ୍ ନମ୍ବର 1 ଡେଟେଡ୍ 5/1/2021। ଗୋଟେ ଆମେ କେସ୍ କରିଛୁ ଆଉ ବହୁ ପରିମାଣରେ 57 ବସ୍ତା ବନି ବ୍ୟାଗ 2 ଟନ୍ର ଗଞ୍ଜେଇ ଆମେ ଜବ୍ତି କରିଛୁ। ଏବଂ ଏମାନେ ଏଇ ପରିପ୍ରେକ୍ଷୀରେ କେଉଁମାନେ ସମ୍ପୃକ୍ତ ତାଙ୍କୁ ଆମେ ନିଶ୍ଚୟ ଗିରଫ କରିବୁ। ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଇନ୍ଭେଷ୍ଟିଗେସନ୍ ଯେଉଁ ଅଛି, ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍, ତାକୁ ଆମେ କରିବୁ ଏବଂ ଷ୍ଟ୍ରଙ୍ଗ ଆକ୍ସନ୍ ଆମେ ନେବୁ। କତା ଭିତରେ ଭୋଗ, ଗଜପତିରୁ ଏକ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କରିଛି ପୁଲିସ। ପାଖାପାଖି 9 କ୍ୱିଣ୍ଟାଲ ଜବତ କରିଛି ପୁଲିସ। ଗଜପତିରୁ ଏ ଟନ୍ ଟନ୍ ଗଞ୍ଜେଇ ଉତ୍ତରାଖଣ୍ଡକୁ ଚାଲାଣ କରାଯାଉଥିଲା। ସେଭଳି ଜିଲ୍ଲାରେ ଅନ୍ୟ ଏକ କାର୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗୋଟିଏ ଦିନରେ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 55 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଏ ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଥିଲା ଗଞ୍ଜେଇ ଏମିତି ଟ୍ରକ୍ଟା ଏମିତି ଭାବରେ ଅଛି, ଯାହାପରେ ଚାରି ଦୁଇଆଡ଼େ ଗଞ୍ଜେଇ ଯେଉଁ ନଡ଼ିଆ କଥା ଅଛି, ମଝି ପୋର୍ସନ୍ରେ ଗଞ୍ଜେଇ ଅଛି। ସେଇଟା ଆପଣ ଅନ୍ୟ କେହି ବିଶ୍ୱାସ କରିପାରିନି, ଆମେ ଡିପାର୍ଟମେଣ୍ଟାଲ ଲୋକ ହେଲେ ମଧ୍ୟ ଆମେ ଜାଣିପାରିବୁନି ୱିଦାଉଟ୍ ଏନି ଇନଫର୍ମେସନ୍। ତେଣୁ ଇନଫର୍ମେସନ୍ ସକ୍ସେସଫୁଲ୍ ହେବା ଦ୍ୱାରା ଆମେ ତାକୁ ସକ୍ସେସଫୁଲି କେସ୍ଟା ଧରିଛୁ। ଆଉ ତା ଛଡ଼ା ଆଉ 2ଟା ମଧ୍ୟ ବାଇକ୍ ଧରାହେଇଛି, ଓଲ୍ଡ ଟୋଟାଲ୍ ଗୋଟେ ଟ୍ରକ୍, 2ଟା ଏଇ ଯେଉଁ ଫୋର୍ ହ୍ୱିଲର୍ ଧରାହେଇଛି, ଏବଂ ତା ସହିତ 11 କ୍ୱିଣ୍ଟାଲ ଗଞ୍ଜେଇ ଧରାହେଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 55 ଲକ୍ଷ ଟଙ୍କା। ଭୋରୁ ଏ ଟ୍ରକ୍ଟି ଆସିଲା, ଯେତେବେଳେ ଦେଖିଲୁ ତା ଭିତରେ କତା ଅଛି, ଆମେ ଜାଣିଲୁ ଯେ ୟା ଭିତରେ ନିଶ୍ଚିତ ଥିବ। ତେଣୁ ତା'ର ପାଲ ଖୋଲିଲା ବେଳେ ତା ଭିତରୁ ଗଞ୍ଜେଇ 9 କ୍ୱିଣ୍ଟାଲ 68 କେଜି ଗଞ୍ଜେଇ ହେଠୁ ଜବତ କଲୁ। ଏହି ସମୟରେ ତା ପଛେ ପଛେ ଗୋଟେ କାର୍ ଲାଗିଲା, ସେ ଉତ୍ତରାଖଣ୍ଡର କାର୍ ଲାଗିଲା, ତା ଭିତରେ 64 କେଜି ଗଞ୍ଜେଇ ଥିଲା। ସେଥିରେ ଜଣେ ବସିଥିଲେ, ତାକୁ ମାନେ ଗିରଫ କଲୁ, ସେ ଗଞ୍ଜେଇକି ଜବତ କଲୁ। ତାପରେ ଅଳ୍ପ ସମୟ ପରେ ପିକଅପ୍ ଭ୍ୟାନ୍, ଯିଏ ଏଣ୍ଟାର ଗଞ୍ଜେଇକି ଯିଏ ସପ୍ଲାଇ କରୁଥିଲା, ସିଏ ବି ଗୋଟେ 2ଟା ବସ୍ତା ସେ ପିକଅପ୍ରେ ଧରିକି ସେ ଆସୁଥିଲା, ତାକୁ ବି ଜବତ କରିକି 65 କେଜି ଗଞ୍ଜେଇ ସିଏ ତାକୁ ଜବତ କରିକି ଆମେ କେସ୍ କଲୁ। ଏସି ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କଲୁ, ଆଉ 3 ଗୋଟି କେସ୍ ମକଦ୍ଦମା ରୁଜୁ କରିଛୁ। ଆସିଲା କ'ଣ ମୁଁ କିଛି ଜାଣିନି, କିନ୍ତୁ ମୁଁ ଯାଇଥିଲି ମିଶିକି ସେମାନଙ୍କ ସହିତ ଅନଲୋଡିଂ କରିବା ପାଇଁ। ସେତିକି ଗାଡ଼ି କେଉଁଠି ଲୋଡିଂ ଅନଲୋଡିଂ ହେଲା ସହିତ କଥା ନାହିଁ, ଲୋଡିଂ ପଏଣ୍ଟ ମୁଁ ଜାଣିନି ସାର୍, କିନ୍ତୁ ଅନଲୋଡିଂ ପଏଣ୍ଟ ଆମର ବରହମପୁର ପାଖରେ କ'ଣ କରିବା ପାଇଁ ବୋଲି କହିଥିଲେ ଏନ୍ଏଚ୍ ସାର୍। କେମିତି କ'ଣ ଯିବେ, କ'ଣ କେଉଁଠିକି ଯିବ କ'ଣ, ସେଇଟା ମୁଁ ସେ ବିଷୟରେ କିଛି ଜାଣିନି। କେମିତି ଏଇଟା ପାଇଁ କ'ଣ ପଇସା ପତ୍ର ଦିଆହେଉଥିଲା ତୁମକୁ? ହଁ, ପଇସା ମିଳୁଥିଲା। କେମିତି କ'ଣ ପଇସା ମିଳିବ? ହଁ, ଆମକୁ ସାର୍ ଗୋଟେ ଟ୍ରିପ୍ରେ 20,000 ଟଙ୍କା ଲେଖାଏଁ ଆମକୁ ଦେଉଥିଲେ ସାର୍। ଗତବର୍ଷ ସେପ୍ଟେମ୍ବର ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୁଲିସ। ସେହିଭଳି ଗଜପତିରୁ 126 କେଜି ଗଞ୍ଜେଇ ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, ପୁଲିସ ନାକ ତଳେ ଏତେ ପରିମାଣର ଗଞ୍ଜେଇ ଚାଷ ହେଉଛି କେମିତି? ଯଦି ପୁଲିସ ସାଟେଲାଇଟ୍ ମ୍ୟାପିଂ କରି ଗଞ୍ଜେଇ ଚାଷ ଧରୁଛି, ତେବେ ଏତେ ପରିମାଣର ଗଞ୍ଜେଇ ଆସୁଛି କେଉଁଠୁ? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ରାୟଗଡ଼ାରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।